ସିମ୍ପଲ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ଆଜି ରେସିପିରେ କରମଙ୍ଗା ସାଲାଡ଼ ରଖିଛି। ପ୍ରଥମେ ଆମେ ଦୁଇଟି କରମଙ୍ଗା ଭଲସେ ଧୋଇକି ନେବା। ସେଥିପାଇଁ କି ଲୁଣ, ସୋରିଷ ତେଲ, କଞ୍ଚା ଲଙ୍କା ନେବା ଏବଂ କରମଙ୍ଗାକୁ ନେବା। କରମଙ୍ଗାକୁ ଆମେ ଷ୍ଟାର୍ ଷ୍ଟାର୍ ଟାଇପ୍ର କାଟିବା। ଦେଖନ୍ତୁ ମୁଁ କିପରି କାଟୁଛି। ବହୁତ ସରୁ ସରୁ ଆପଣ କାଟିକି ନେବେ। ସରୁ ସରୁ କାଟିବା ଦ୍ୱାରା ଲୁଣ ତେଲ ସହିତ ମିକ୍ସିଂ କରିବା ବେଳେ ଭଲ ଭିଜି ଯାଇଥାଏ। ଏବେ ଆମର କରମଙ୍ଗା କଟା ସରିଯାଇଛି। ଏବେ ଆମେ ଲୁଣ ଏବଂ ସୋରିଷ ତେଲ ରଖିଥିବା ଲଙ୍କାକୁ ସେଥିରେ ଦଳେ ଚକଟିବା, ଦଳିବା। ଦେଖନ୍ତୁ, ଏହିପରି ଚକଟିବେ। ଏହିପରି ସେଥିରେ ଆଗରୁ କଟା ହେଇ ରଖାଯାଇଥିବା ଷ୍ଟାର୍ ଟାଇପ୍ର କରମଙ୍ଗାକୁ ଆମେ ସେଥିରେ ପକାଇବା ଏବଂ ଭଲରେ ମିକ୍ସିଂ କରି ଗୋଳେଇ ନେବା। ଏହିପରି ଗୋଳେଇ ନେବେ। କରମଙ୍ଗା ଗୋଳା ସରିଯାଇଛି। ଏବେ ଆମର ସାଲାଡ଼ ପ୍ରସ୍ତୁତ ସରିଯାଇଛି। ଏବେ ଆପଣ ସ୍ୱାଦିଷ୍ଟ ସାଲାଡ଼କୁ ଖାଆନ୍ତୁ।